ଘାଟରେ ମାଫିଆ ରାଜ, ବେଆଇନ ଭାବେ ଲୁଟ୍ ହେଉଛି ଧଳା ହୀରା, ବିଜେଡି ପଳରେ ବଳିଆନ କି ବାଲି ମାଫିଆ, କାହିଁକି ଚୁପ୍ ବସିଛି ପ୍ରଶାସନ, କାହିଁକି ଚୁପ୍ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏ ହେଉଛି କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ଉଦୟପୁର ମହାନଦୀର ଦୃଶ୍ୟ। ବଡ଼ ବଡ଼ ମେସିନ ଲଗାଇ ଦିନ ଦୁଇ ପହରରେ ଲୁଟ୍ ହେଉଛି ରାଜସ୍ୱ। ଦେଖଣାରେ ସାଜିଛି ସ୍ଥାନୀୟ ପ୍ରଶାସନ। ନଦୀବନ୍ଧ ଉପରେ ବଡ଼ ବଡ଼ ହାଇୱା ଯିବା ଫଳରେ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେବାକୁ ବସିଲାଣି। ପିଚୁ ରାସ୍ତା ଉପରେ ପିଚୁ ଅପେକ୍ଷା ବାଲି ଅଧିକ। ପ୍ରତ୍ୟେକ ଦିନ ଶହ ଶହ ବଡ଼ ବଡ଼ ହାଇୱା ଦିନ ରାତି ଏକ କରି ବାଲି ବୋହି ନେଉଛନ୍ତି। ଯିଏ ବିରୋଧ କରୁଛି ମିଳୁଛି ଧମକ। ଗ୍ରାମାଞ୍ଚଳ ରାସ୍ତା, ଏହି ରାସ୍ତା ଉପରେ କୌଣସି ପ୍ରକାରର ଭାରିଯାନ ଚାଲିପାରିବ ନାହିଁ। ହେଲେ କାହା ସାହାଯ୍ୟରେ ଭାରିଯାନ ଚଳାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକ। ଦିନକୁ ବା ସେମିତି ଗଣି ହେବନି, ଦଶ ପଚାଶଟା ଗାଡ଼ି ଯାଉଛି ଯାଉଛି ଆଉଛି ଯାଉଛି ଆଉଛି, ଯେଉଁ ଅସୁବିଧା ଗାଈ ଗୋରୁ ଅସୁବିଧା, ମଣିଷଙ୍କର ଅସୁବିଧା। ହଁ ଆଜ୍ଞା, ସକାଳୁ ଯାଉଛନ୍ତି, ରାତି ଯାକ ପୁରା ରାତି ଯାକ ଚାଲିଛି, ଆଉ ରାତି ଯାକ ଚାଲୁଛି। ଏ କହିଲାଠୁ ମାନୁନାହାନ୍ତି, ଚଲାଉଛନ୍ତି। ହଁ ଆମେ ଗାଡ଼ି ଆମେ ରାସ୍ତା କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, କହି ଚଲାଉଛନ୍ତି, ଏମିତି ଚଲାଉଛନ୍ତି, ଆଉ କଥା ମାନୁନାହାନ୍ତି। ଗାଡ଼ି ଗାଡ଼ି ଗୁଡ଼ା ଗଲାବେଳକୁ ପାଖରେ ଠିଆ ହେଲା, ତାପରେ ଗାଡ଼ି ଯିବ, ନହେଲେ ଯାଇପାରୁ ନାହିଁ। ଆମର ଅସୁବିଧା ହେଉଛି, ଏ ରାସ୍ତାଟା ପୁରା ଖରାପ ହେଇଗଲାଣି। ଆମେ ଚାହୁଁଛୁ, ନଦୀବନ୍ଧ ପୁରା ଦୁର୍ବଳ, ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ଆର ନିଶ୍ଚିତ ପଦକ୍ଷେପ ନେବା ଦରକାର। ବର୍ଷା ଦିନେ ପାଣି ଜମୁଛି, ଆଣ୍ଠିଏ ପାଣି ରାସ୍ତାରେ ନଦୀବନ୍ଧରେ, ତ ଏଇ ପ୍ରକାର ସିଚୁଏସନ୍ରେ ଆମେ କେତେ ଦିନ ଆଜ୍ଞା ଆମ କଥା ତ କେହି ଶୁଣୁନା। ଆମେ ତେଣୁକରି ଯଦି ଆଗାମୀ ଦିନରେ ଆମ କଥା ନ ଶୁଣିବେ, ରାସ୍ତା ଅବରୋଧ କରିବୁ। ଏ ହେଉଛି ସେହି ପଥର ବନ୍ଧ ଯେଉଁଠି କିଛି ବର୍ଷ ପୂର୍ବେ ବାଲିଘାଟ ଚାଲୁଥିଲା, ଯାହାଫଳରେ ବିଶାଳ ଘାଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅଞ୍ଚଳବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ବାଲିଘାଟ ବନ୍ଦ ହୋଇଥିଲା। ଏବେ ପୁଣି ବାଲିଘାଟ ପାଇଁ ପ୍ରଶାସନ କାହା ସ୍ୱାର୍ଥରେ ଅନୁମତି ଦେଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍, ଲୋକମାନେ କହୁଛନ୍ତି କି ନଦୀବନ୍ଧରେ ଏଠି ବଡ଼ ଗାଡି ଯିବାର ନାହିଁ କିଛି ପରମିସନ, ତ ସାର୍ କେମିତି କଣ ଯାଉଛି ଦେଖିଲେ ହବ? ମୁଁ ନିଶ୍ଚିତ ଜଣେଇଥିଲି ଦୁଇ ଦିନ ହେଲା। ଆଜ୍ଞା ସାର୍, କି କଣ ହେଇଛି ଦେଖିଲେ ହବ? ସାର୍ ପ୍ରତ୍ୟେକ ଦିନ ତ ସାର ମାନେ ଶହ ଶହ ହାଇୱା ଯାଉଛି ବାଲି ଡେଲି, ଅପସନ ହେଇଛି ଯେହେତୁ ଯାଉଛି ହବ ଆଉ କଣ, ଦେଖିବା ରାସ୍ତା କଣ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସାରା ରାଜ୍ୟରେ ବାଲି ମାଫିଆଙ୍କ ରାଜ। ଶାସକ ଦଳର ମନ୍ତ୍ରୀ ବିଧାୟକ ସାଂସଦଙ୍କ ଛତ୍ର ଛାୟାରେ ଧଳାହୀରା କାରବାରର ଟନ୍, ବେଆଇନ ଚାଲାଣ ଏବେ ପାର୍ଟି ଫଣ୍ଡର ବଡ଼ ମାଧ୍ୟମ। ଆଳିରେ ମେସିନ ଲଗାଇ ଖରସ୍ରୋତା ବାଲି ଶୋଷି ନେଉଛନ୍ତି ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। କୋଟି କୋଟି ଟଙ୍କାର ବାଲି ଚୋରି କରି ବନାଉଛନ୍ତି ଆଲିସାନ ବଙ୍ଗଳା। ଯାଜପୁରର ବାଲି ଖାଦାନ ବି ମାଫିଆଙ୍କ କବ୍ଜାରେ। ବୈତରଣୀ, ଖରସ୍ରୋତା ଆଉ ବୁଢା ନଦୀରୁ ହଜାର ହଜାର ଟ୍ରିପ୍ ବାଲି ଡ୍ରେଜିଂ ମେସିନ ସାହାଯ୍ୟରେ ଉତ୍ତୋଳନ କରାଯାଇ ଚୋରା ଚାଲାଣ କରାଯାଉଛି। ବାଦ ଘେରରେ ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତ ରାୟ। ବାଲି ଚୋରା ଚାଲାଣକୁ ନେଇ ମୁଣ୍ଡ ବି ଗଡୁଛି, କିନ୍ତୁ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ବଡ଼ ପ୍ରଶ୍ନ, କାହିଁକି କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛି ପ୍ରଶାସନ? କାହା ବଳରେ ବଳିଆନ ବାଲି ମାଫିଆ? ରିପୋର୍ଟ ଅର୍ଗସ ନ୍ୟୁଜ।